ପାର୍ଲିଆମେଣ୍ଟରେ ମୁଖିଆଙ୍କ ପାଖେପାଖେ ଥିଲେ, ଲୋକସଭାରେ ପିନାକୀଙ୍କ ପଛରେ ୟସ୍ ୟସ୍ ବି କହିଲେ। ଓଡ଼ିଶା କେ ଲୋକ ନବୀନ ପଟ୍ଟନାୟକ ଜୀ କୋ ବାର ବାର ୟସ୍ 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 ୟସ୍। ହେଲେ କାମ ଦେଲାନି ବଦନା ଅନୁଭବ କପ୍ଲାନ। ବ୍ରଜରାଜ ନଗର ପାଇଁ ଷ୍ଟାର କ୍ୟାମ୍ପନରେ ନାହିଁ ଅନୁଭବ କନା, ନାୟକ ନୁହେଁ ଦଳ ପାଇଁ ଖଳନାୟକ କି କେନ୍ଦ୍ରାପଡ଼ା ସାଂସଦ। ହେଲେ କାହିଁକି ହେଉନାହିଁ ଅନୁଭବଙ୍କ ବିରୋଧରେ ଠୋସ୍ କାର୍ଯ୍ୟାନୁଷ୍ଠାନ? ପୁଣି ଚର୍ଚ୍ଚାରେ କେନ୍ଦ୍ରାପଡ଼ା ବିଜେଡି ସାଂସଦ ଅନୁଭବ ମହାନ୍ତି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡିର ଷ୍ଟାର କ୍ୟାମ୍ପନର ତାଲିକାରେ ନାହିଁ ଅନୁଭବ କନା। ଅଭିନେତାରୁ ନେତା ବନିଥିବା ଆକାଶ ଓ ଅରିନ୍ଦମ ଅଛନ୍ତି, ହେଲେ ନାହାନ୍ତି ଅନୁଭବ। 2014ରୁ ବିଭିନ୍ନ ସମୟରେ ବିଜେଡିର ଷ୍ଟାର ଥିଲେ ଅନୁଭବ, ବିଭିନ୍ନ ନିର୍ବାଚନ ପ୍ରଚାରରେ ଥିଲେ ଆଗରେ। ହେଲେ ପତ୍ନୀ ବର୍ଷାଙ୍କୁ ନିର୍ଯାତନା ଦେଇ ବିବାଦକୁ ଆସିଥିଲେ। ଅନୁଭବ ଓ ତାଙ୍କ ସହଯୋଗୀଙ୍କ ନାଁରେ ଦଫା 498 ଏରେ ମାମଲା ରୁଜୁ କରିଥିଲା ପୋଲିସ। ଖାଲି ବର୍ଷାଙ୍କ ଅଭିଯୋଗ ନୁହେଁ, ବିଭିନ୍ନ ସମୟରେ ଦିଲ୍ଲୀର ଡିଅରେଷ୍ଟ ଫ୍ରେଣ୍ଡ ଜାଗୃତିଙ୍କ ସହ ସୋସିଆଲ ମିଡିଆରେ ଫଟୋ ସେୟାର କରି ଚର୍ଚ୍ଚାକୁ ଆସିଥିଲେ ଅନୁଭବ। ଆଇପିସି ଦଫା 498 ଏ 506 341 ଓ 43 ବି ମାମଲା ରୁଜୁ ହୋଇଛି। ଏସବୁ ହେଉଛି ସାଂସଦ ଅନୁଭବଙ୍କ କାରନାମା, ତଥାପି ପୋଲିସ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି। ହେଲେ କ'ଣ ପାଇଁ ବିବାଦୀୟ ସାଂସଦଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉନି? ନିକଟରେ ଅନୁଭବଙ୍କ ଏହିସବୁ କଳା ଫର୍ଦ୍ଦ ସକାଶେ କାର୍ଯ୍ୟହରା ହେବାକୁ ପଡ଼ିଥିଲା। ଏକ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲରେ କରୁଥିବା ଶୋରୁ ତାଙ୍କୁ ତଡ଼ା ଖାଇବାକୁ ପଡ଼ିଥିଲା। ଏବେ ଏହି ଶୋ ସିଦ୍ଧାନ୍ତ ମହାପାତ୍ର ହୋଷ୍ଟ କରୁଥିବା ବେଳେ ଅନୁଭବ ହାତବାନ୍ଧି ବସିଛନ୍ତି। ଏପଟେ ପତ୍ନୀଙ୍କ ସହ ଅଡ଼ୁଆ ସୂତାର କ୍ଷୀୟ ମିଳୁନି, ସେପଟେ ଡିଅରେଷ୍ଟ ଫ୍ରେଣ୍ଡକୁ ନେଇ ତାଶ୍ଚଲ୍ୟର ଶିକାର ହୋଇଛନ୍ତି ବାଳୁଙ୍ଗା ଟୋକା। ଆଉ ଏହାରି ଭିତରେ ତାଙ୍କ ରାଜନୈତିକ କ୍ୟାରିୟର ବି ନଷ୍ଟ ହେବାକୁ ବସିଲାଣି। ତାଙ୍କ ପଥରେ ରୂପେଲି ପରଦାରୁ ରାଜନୀତି ମଇଦାନକୁ ଆସିଥିବା ବ୍ୟକ୍ତିମାନେ ସଫଳ ହେଉଥିବା ବେଳେ ଅନୁଭବ ଫେଲ୍ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।